ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ହ୍ୟାଲୋ ହ୍ୟାଲୋ, ନମସ୍କାର ସାର୍, ମୁଁ ଦୈତାରୀ ପଣ୍ଡା କହୁଥିଲି। କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ହଁ ସାର୍, ଟିକେଟ୍ ବାଣ୍ଟିବା ସମୟରେ କାହିଁକି ଚିହ୍ନିବେ ସାର୍? ସାର୍, ମୁଁ ଆଶାୟୀ ପ୍ରାର୍ଥୀ ଦୈତାରୀ ପଣ୍ଡା କହୁଛି ସାର୍। ମୋ ଟିକେଟ୍ଟା କନଫର୍ମ ତ ସାର୍? କ'ଣ ହେଲା, ମୋତେ ଟିକେଟ୍ ମିଳିବନି କାହିଁକି ସାର୍? କ'ଣ ମୋ ନାଁରେ ପାର୍ଟି ଅଫିସରେ କମ୍ପ୍ଲେନ୍ ଅଛି? କିଏ କଲା ସାର୍? କ'ଣ ହେଲା, ଏକ୍ଜିଷ୍ଟିଂ MLA ହିସାବରେ ମୁଁ କିଛି କାମ କରିନି, ଏକଥା ଆପଣଙ୍କୁ କିଏ କହିଲା ସାର୍? ଆପଣ ନିଜେ ଆସିକି ଦେଖନ୍ତୁ, ଏରିଆ ସାରା ଲୋକ ମୋ ଉପରେ ପୁରା ଖୁସି ଅଛନ୍ତି। ହଁ ହଁ, ଯେମିତି ହେଲେ ଟିକେଟ୍ଟା ମୋର ଦରକାର ନା ଆଉ। କ'ଣ କହିଲେ, ପାର୍ଟି ଚାନ୍ଦା ପୁରା ଆଟେଜ୍ ଭର୍ତ୍ତି କରିକି ପଠେଇ ଦେଇଛି ସାର୍, ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖିବେ କ'ଣ ସାର୍, ଟିକେଟ୍ଟା ମୋତେ ଦେବେ ନା ଆଉ। ହଁ ହଁ, ଥ୍ୟାଙ୍କ୍ ୟୁ ସାର୍, ଥ୍ୟାଙ୍କ୍ ୟୁ। ନନା, କାହାକୁ ଥାଙ୍କୁ ଥାଙ୍କୁ କହୁଛ କି? ବୁଝିଲୁ ଭଗିଆ, ଆରେ ଇଏ କହୁଛନ୍ତି ମୋ ଟିକେଟ କାଟିଦେବେ। ଅନେଇଲୁ, ମୋ ଟିକେଟ କାଟିଦେଲେ ମୁଁ ପୁରା ଘାଣ୍ଟି ଦେବି, ମୁଁ ଦୈତାରୀ ପଣ୍ଡାଟି। ହଁ ନନା, ଦୈତାରୀ ପଣ୍ଡା ଘାଣ୍ଟି ଦବ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଆରେ ଭଗିଆ, ତୁ ଛିଡ଼ା ହେଲୁ କଣ? ବସ ବସ। ହେଲେ ନନା, ତମେ ତ ଆମ ଏରିଆରେ କିଛି କାମ କରୁନ, ଖାଲି ଘାଣ୍ଟିଚ, ଆଉ ତୁମକୁ କାହିଁକି ଟିକେଟ ଦେବେ? ତୁମର ରାଜନୀତି କ୍ୟାରିୟର ଏଥର ପୁରା ଠପ। କ'ଣ ଠପ? ଆରେ ଟିକେଟ କେମିତି ଦେବେ ସେ କଥା ସିଏ ଜାଣିଛନ୍ତି, ଆଉ ସେ କଥା ମୁଁ ଜାଣିଛି। ହେଲେ ନନା, ଭୋଟର ବଦଳି ଗଲେଣି ଯେ। ଆରେ ଭଗିଆ, ତୁ ମତେ ହସେଇଲୁ, କୋଉ ଭୋଟର କଥା କହୁଛୁ? କେହି ବଦଳି ନାହାନ୍ତି, ସବୁ ଯେମିତି ଚାଲିଥିଲା ଠିକ ସେମିତି ଚାଲିଛି। କେମିତି ଚାଲିଥିଲା ଆଉ କେମିତି ଚାଲିଛି କି ନନା? ଆରେ ନୋଟ ନିଅ, ଭୋଟ ଦିଅ, ସେମିତିକା ଏଥର ହବନି ନନା, ଜନତା ପୁରା ସଚେତନ ହେଇଗଲେଣି। ପୁଣି ଭଗିଆ, ତୁ ମତେ ହସେଇଲୁ ଆଉ। ଆରେ ଜନତା କ'ଣ ସଚେତନ ହେବେ, ନେତା ମାନଙ୍କ ପାଖରେ ଜନତା ପୁରା ମୁଣ୍ଡ ବିକି ଦେଇଛନ୍ତି। କ'ଣ ଜନତା ମୁଣ୍ଡ ବିକି ଦେଇଛନ୍ତି? ଖାଲି ଜନତା ମୁଣ୍ଡ ବିକି ନାହାନ୍ତି, ଆଉ ନେତା ମାନେ ବି ମୁଣ୍ଡ ବିକିଛନ୍ତି। ଆରେ ଗୋଲାମୀରେ ପୁରା ଦେଶ ଚାଲିଛି। କେମିତି କି ହେଲା, ମୁଁ ତ କାଇଁ ବୁଝିପାରୁନି। ତୁ କହୁନୁ, ଜଣେ ଭୋଟର ସେ ସରପଞ୍ଚ ପାଖରେ ମୁଣ୍ଡ ବିକୁଛି, ହଁ କି ନାଇଁ? ହଁ। ଆଉ ସରପଞ୍ଚ MLA ପାଖରେ ମୁଣ୍ଡ ବିକୁଛି, MLA ମନ୍ତ୍ରୀ ପାଖରେ, ମନ୍ତ୍ରୀ ପାର୍ଟି ମୁଖିଆ ପାଖରେ, ଖାଲି ମୁଣ୍ଡ ବିକ୍ରିରେ ପୁରା ଦେଶ ଶାସନ ଚାଲିଛି। ଲଡ଼ା ଏବେ କାହିଁକି ମୁଣ୍ଡ ବିକୁଛନ୍ତି କି? ଆରେ ସିଧା କଥା ହେଲା, ଆମ ପାଖରୁ ନୋଟ ନିଅ, ଆମକୁ ଭୋଟ ଦିଅ, ଆମ ପାଖରୁ ମଦ ନିଅ, ଆମକୁ ପଦ ଦିଅ। କ'ଣ ନୀତି ନୈତିକତା କିଛି ନାହିଁ ନା? ଆରେ ସେଗୁଡା ସବୁ ଦିନ ଆଲୁଅରେ ଆଉ ଭାଷଣ ବାଜିରେ, ରାତି ଅନ୍ଧାରରେ ଟଙ୍କା ଧୋଇଲା ପରେ ଆଉ ମଦ ପିଇ ଦେଲା ପରେ ସବୁ ନୀତି ବଦଳି ଯାଉଛି। ତାହେଲେ ନନା, ଆମ ଭୋଟ କ'ଣ ଏମିତି ଚାଲିଥିବ? ହଁ, ଆମେ ଯେପର୍ଯ୍ୟନ୍ତ ଏମିତି ଚଲେଇଥିବୁ, ଏ ଭୋଟ ସେମିତି ଚାଲିଥିବ। ବୁଝିଲୁ, କାହାର ମୁଣ୍ଡ କେତେ ସେଗୁଡା ସବୁ ଫିକ୍ସ ହେଇସାରିଛି, କିଏ ମଦରେ ସନ୍ତୁଷ୍ଟ, କିଏ ଗଦରେ ସନ୍ତୁଷ୍ଟ, ଆଉ କିଏ ପଦରେ ସନ୍ତୁଷ୍ଟ। ନନା, ଏଇ ମଦଟା ମୁଁ ବୁଝିପାରୁଛି, ହେଲେ ଯୋଉ ଗଦ ଆଉ ପଦ ଏଇଟା କ'ଣ କିଓ? ଆରେ ଗଦ ମାନେ ହେଲା ନଗଦ, ନଗଦ ମାନେ ଟଙ୍କା, ଟଙ୍କା ଟଙ୍କା ଟଙ୍କା, ମୁହଁ କରି ଦିଏ ବଙ୍କା ବଙ୍କା। ଆଉ ସେ ଯୋଉ ପଦ, ପଦ ହେଲା ଆମ ମୁଖ ନିସୃତ ପଦ, ମାନେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଆମଠୁ ନିଅ ପ୍ରତିଶ୍ରୁତି, ଆଉ ତମ ଭୋଟ ପାଇ ଆମେ କୋଠା ବାଡ଼େଇବୁ ରାତାରାତି। ହେଲେ ନନା, ତମେ ଯେମିତି ଭାବୁଛ ଭୋଟର ଆଉ ସେମିତି ନାହାନ୍ତି। ଆଉ କ'ଣ ବଦଳି ଗଲେଣି? ହଁ ପୁରା ବଦଳି ଗଲେଣି। ହଁ ଅବଶ୍ୟ ଏବେ ବଦଳି ଗଲେଣି, ଆଗରୁ ହାଣ୍ଡିଆ ନହେଲେ ଦେଶୀ ମଦରେ କାମ ଚଳି ଯାଉଥିଲା, ଆଉ ଏବେ ଏବେ ପୁରା ଫରେନ୍ ଲିକର ଖୋଜୁଛନ୍ତି। ନନା, ତମର ଯୋଉ କଥାରା କିରେ, ମୋର କଥା କ'ଣ, ମୁଁ ଦଉଛି କହିବିନି କାହିଁକି? ଆଗରୁ ଟଙ୍କା 100 କି 200 କାମ ଚଳି ଯାଉଥିଲା, ଆଉ ଏବେ ଏବେ ଟଙ୍କା 1000 କି 2000 ଖୋଜୁଛନ୍ତି, ଆଉ ସେତିକି ନେଇଗଲେ ତ ସମସ୍ତେ ଖୁସ, ଆଉ ତୁ କାହିଁକି ମଝିରେ ଷଣ୍ଢ ପୁରଉଛୁ କିରେ ଭଗିଆ? ହେଲେ ନନା, ତମେ ତ ଆମର କିଛି କାମ କରିନ, ଆଉ ମତେ ଲାଗୁଛି ତମେ ଟିକେଟ ପାଇବନି। କ'ଣ କହିଲୁ, କ'ଣ କହିଲୁ? ମୁଁ ଟିକେଟ ପାଇବିନି? ନା, ତମ ପାର୍ଟି ତମକୁ ଟିକେଟ ଦବନି। ଆରେ ଟିକେଟ କେମିତି ପାଇବି, ସେ ବ୍ୟବସ୍ଥା ମୁଁ କରିସାରିଛି, ମତେ ଟିକେଟ ଦେବେନି, ବୋପାକୁ ମଉସା କହିକି ମତେ ଟିକେଟ ଦେବେ। ହଉ ନନା, ତମେ ଟିକେଟ ପାଇଲେ ବି ଭୋଟ ପାଇବନି। ଭୋଟ ପାଇବିନି, ମୁଁ ମନା କରୁଥିବି ସେମାନେ ମତେ ଭୋଟ ଦେବେ। କାହିଁକି ନନା? କାରଣ ସେମାନେ ମୋର ଖାଇଛନ୍ତି, ଆଉ ମୋର ଯିଏ ଖାଇଛି ସିଏ ମୋ ପାଖରେ ପଡିକି ରହିବ, ମୋରି ପାଖରେ ଲାଞ୍ଜ ହଲେଇବ,
ଦିନ ଆଲୁଅରେ ସିନା ସେମାନେ ଭୋଟର, ହେଲେ ରାତି ଅନ୍ଧାରରେ ସେମାନେ ହେଉଛନ୍ତି ଚାକର। ନା ତମେ ଏମିତି କହୁଛ? ଆରେ ମୁଁ କଣ ତାଙ୍କ ମୁହଁରେ କହୁଛି, ମୁଁ ତତେ ଏମିତି କହିଦଉଛି ନା। ଆଉ ନା ମୁଁ ଏଇଥିରୁ ଯାହା ବୁଝୁଛି, ଦେଶ ସେବାଟା ଖାଲି ଦେବା ଆଉ ନେବାରେ ଚାଲିବ। ଚାଲିବ କଣ, କିରେ ଚାଲିଛି ପରା। କିନ୍ତୁ ୟାର କଣ ସମାଧାନ ନାହିଁ? ନା ନା ନାହିଁ, କାହିଁକି ଅଛି। ଲୋକ ଯୋଉଦିନ ମଦ ଆଉ ଟଙ୍କା ବିନା ଭୋଟ ଦେବେ, ସେଇଦିନ ଠିକ ଲୋକ ଭୋଟ ପାଇବେ। ନହେଲେ ମୁଁ ତତେ ନୋଟ ଦେବି, ତୁ ମତେ ଭୋଟ ଦେବୁ। ଏଇଟା ଦେଶ ସେବା ନା ବେପାର? ହଁ ହଁ, ରାଜନୀତି ଏବେ ବେପାର। ଲକ୍ଷ ଲକ୍ଷରେ ଖର୍ଚ୍ଚ କର, ଆଉ କୋଟି କୋଟିରେ ଲାଭ କର। ହଉ ନନା, ସ୍ୱାଭିମାନ ପାଇଁ ଯେବେଠୁ ଚାତିବ ଭୋଟର, ରହିବନି ଆଉ ଏଇ ଟାଣପଡ ତମର। ଏଇଠୁ ଆରମ୍ଭ ଏଇ ଅଭିଯାନ ମୋହର, ଦେଖିବା କେମିତି ଟଙ୍କା ଦେଇକରି ଲୋକଙ୍କୁ କରିବ ନିଜର। ଆରେ ଏଇଟା ତ ବଡ ଟାଉଟର, ଜଲ୍ଦି ଏଠୁ ବାହାର, ଆବେ ଜଲ୍ଦି ଏଠୁ ବାହାର। ହଉ ନନା ମୁଁ ଯାଉଛି, ହେଲେ ଦେଖୁଥିବ ଟିକେ ଖବର, ଆଉ ରଖୁଥିବ ଟିକେ ନଜର।